ଆପଣଙ୍କର 17.3 ବେକାର ଅଛନ୍ତି। ଓଡ଼ିଶାର ସହରାଞ୍ଚଳରେ ସେ ଅନୁପାତ ହେଉଛି 20.9। ପୁରୁଷମାନଙ୍କ ସ୍ଥିତିରେ ଏହା ଯେତେବେଳେ ସାରା ଓଡ଼ିଶାରେ ଯେତେବେଳେ 16.9 ଭାରତରେ ତାହା ଅପେକ୍ଷା କମ୍ ଅଛି 15.5। ମହିଳାମାନଙ୍କ କ୍ଷେତ୍ରରେ ଓଡ଼ିଶାରେ ଏହା ହେଉଛି 31.9, ଭାରତବର୍ଷରେ ତାହା ହେଉଛି 22.9। ଅର୍ଥାତ୍ ସର୍ବଭାରତୀୟ ସ୍ତରରେ ସହରାଞ୍ଚଳରେ ଯୁବକମାନଙ୍କ ପାଇଁ ଯେଉଁ ନିଯୁକ୍ତିର ବ୍ୟବସ୍ଥା ହେଇଛି, ସେ ନିଯୁକ୍ତିର ସୁଯୋଗ ଓଡ଼ିଶାରେ ଆଜି ଆମେ ହରେଇ ବସୁଛୁ। ଓଡ଼ିଶାରେ ସେ ନିଯୁକ୍ତି ଆମେ ଯୁବକମାନଙ୍କୁ ଦେଇପାରୁନାହୁଁ। ତେଣୁ ଆଜି ସହରାଞ୍ଚଳରେ ଏ ଯେଉଁ ବେକାରୀ ସମସ୍ୟା ଦେଖାଦେଇଛି, ସେ ସଂକ୍ରାନ୍ତରେ ଗୁରୁତର ସହିତ ଚିନ୍ତା କରିବାର ସମୟ ଆସିଛି। କଲେଜ ଛାତ୍ରମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା କରି ତାଙ୍କୁ 6 ଲକ୍ଷ ଟଙ୍କା ବା 9 ଲକ୍ଷ ଟଙ୍କା ଦେଲେ ଯୁବକମାନଙ୍କର ପ୍ରକୃତ ସମସ୍ୟାର ସମାଧାନ ହୁଏ ନାହିଁ। ତାଙ୍କ ନିଯୁକ୍ତିର ମାର୍ଗକୁ, ତାଙ୍କର ନିଯୁକ୍ତିର ରାସ୍ତାକୁ ପ୍ରଶସ୍ତ କରିବାକୁ ପଡ଼ିବ ଏବଂ ଶିଳ୍ପାୟନ ଏବଂ ଅନ୍ୟାନ୍ୟ ନିଯୁକ୍ତିରେ ତାଙ୍କୁ ସୁଯୋଗ ଦେବାକୁ ପଡ଼ିବ। ବର୍ଷ ବର୍ଷ ଧରିକରି ବେକାର ଥିବା ବା ଶୂନ୍ୟ ଥିବା ପଦବୀଗୁଡ଼ିକ ପାଇଁ ମୁଖ୍ୟମନ୍ତ୍ରୀ ଶହ ଶହ ସଂଖ୍ୟାରେ ନିଯୁକ୍ତିପତ୍ର ବାଣ୍ଟିଦେଲେ ଯେ ପରିସ୍ଥିତି ସମ୍ଭଳ ହୋଇଯିବ ତାହା ମଧ୍ୟ ନୁହଁ। ପରିସ୍ଥିତି ଅସମ୍ଭାଳ ଆଡ଼କୁ ଗତି କରୁଛି। ସହରାଞ୍ଚଳରେ ବେକାରୀ ସମସ୍ୟା ବ୍ୟାପକ ହେବାରେ ଲାଗିଛି ଏବଂ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ନିଜ ବିଫଳତାର କୈଫାୟତ ଜନସାଧାରଣଙ୍କ ପାଖରେ ଦେବା ଆବଶ୍ୟକ ବୋଲି ଆମେ ଅନୁଭବ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।